ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ନିକଟରେ ଥିବା ଏକ କାଠ ପୋଲ, ଯେଉଁ କାଠ ପୋଲ ଉପରେ 50,000 ଲୋକ ନିର୍ଭରଶୀଳ। ସକାଳୁ ଉଠି ଲୋକମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ମାଛ ଧରିବା, ଚାଷ କରିବା, ମାର୍କେଟ ଯିବା ଓ ମେଡ଼ିକାଲ ଯିବା ପର୍ଯ୍ୟନ୍ତ କାମ ମଧ୍ୟ କରନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମଧ୍ୟ ଏହି ପୋଲ ଉପରେ ଦେଇକି ଯିବା ଆସିବା କରନ୍ତି, କିନ୍ତୁ ଏ ପୋଲର ଅବସ୍ଥା ଏତେ ଶୋଚନୀୟ ଅବସ୍ଥାରେ ଅଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବା ପାଇଁ ନିଜ ଜୀବନକୁ ବିପଦ ସଂକୁଳ ମନେ କରୁଛନ୍ତି। ଏହି ଏରିଆର ଜଣେ ଛାତ୍ର ନିର୍ମଳ କୁମାର ସେଠୀ, ଯିଏକି ପ୍ରତିଦିନ ଏହି ପୋଲ ଦେଇ ପାଠ ପଢ଼ିବା ପାଇଁ ଯାଉଛି। ଏଇ ଯେଉଁ ଦେଖୁଛନ୍ତି କାଠ ପୋଲ, ଏଇ କାଠ ପୋଲରେ ଦୈନନ୍ଦିନ ବହୁତ ପିଲା ସ୍କୁଲ କଲେଜରେ ପାଠ ପଢ଼ିବା ଯାଉଛନ୍ତି। ତା ସହିତ ଆମ ଏଠି ବିଭିନ୍ନ ଲୋକ ମାର୍କେଟିଂ ମେଡ଼ିକାଲ ପାଇଁ ନିର୍ଭର କରୁଛନ୍ତି। ଏହି ପୋଲ ଦେଇ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତା ସହିତ ଏବେ ତ ବର୍ଷା ଦିନ, ଏଇ ବର୍ଷା ଦିନ ନାଳରେ ପାଣି ଅଛି, ଯାହାଫଳରେ କି ଖଣ୍ଡିଆ ପୋଲ, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧା, ମଝିରେ ଥର ଭାଙ୍ଗି ଯାଇଥିଲା, ଯାହାଫଳରେ କି ଲୋକ ଯିବା ପାଇଁ ଅସୁବିଧା ହେଉଥିଲେ। ତା ସହିତ ବହୁତ ଏହି ସମସ୍ୟାର ସମାଧାନ ହୋଇଗଲେ ନିର୍ମଳ କୁମାର ସହିତ 50,000 ଲୋକଙ୍କର ଜୀବନର ବିପଦ ସମସ୍ୟା ନଥିବ, କି ଯିବା ଆସିବା କରିବା ପାଇଁ କେହି ଚିନ୍ତାରେ ନଥିବ। ଏହି ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ବ୍ଲକରେ ଥିବା ସହକାରୀ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବାମଦେବ ବିଶ୍ୱାଳଙ୍କୁ 9437015284 ଏହି ନମ୍ବରରେ କଲ୍ କରି ଗୋଟେ ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଗୋଟେ ସିମେଣ୍ଟ କଂକ୍ରିଟ ପୋଲ ନିର୍ମାଣ କରନ୍ତୁ, ଆଉ ଯାହା ଉପରେ ଚାରିଚକିଆ ଯାନ ଯିବା ଆସିବା କରିପାରୁଥିବ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।